ଟୋପି ବାଲା କଣ ନେଇକି ଆଇଛି? ଟୋପି। ଦେଖିବ, ଏଇ ଦେଖ, ଧରିକି ଚାଲିଛି ଟୋପି। ହେଲା, ଦେଖିଲ? ସେଇଭଳିଆ ଟୋପି ନେଇକି ଯାଉଛି। ଜୋରରେ ଖରା ହଉଛି, ସେ ପୁରା ଥକି ପଡିଛି। ସେଇଠୁ କଣ କରିବ? ତାର ତ ସେଠି ଘର ନାହିଁ, ପର ଗାଁ ଯାଇଛି। ଗୋଟେ ଗଛ ଦେଖିଲା, ବଡ ଗଛ, ବଡ ବରଗଛ। ବରଗଛ ଦେଖିଲ ସମସ୍ତେ? ବଡ ନା ଝଙ୍କାଳିଆ ନା, ତା ତଳେ ବହୁତ ଛାଇ ଦିଏ ନା, ତା ତଳେ ଥଣ୍ଡା ଲାଗେ ନା ରହିଲେ? ବସ ନା। ହଁ, ସେଇ ତାକୁ ଟୋପି ବିକାଳି ଜୋରରେ ଗରମ ହେଇଛି। ସେ ତାର ସେଠି ଯାଇକି ଟିକେ ଥକା ମେଣ୍ଟେଇବ ବୋଲି ଶୋଇ ପଡିଛି। ତା ତକେଇ ରଖିକି ଶୋଇଛି। ହେଲା, ଯେତେବେଳେ ଶୋଇଛି, ଗଛରେ କଣ ଥିଲେ? ମୁଁ ଏବେ କହିଲ, ଗଛରେ କିଏ ଥିଲେ? ମାଙ୍କଡ। ମାଙ୍କଡ ଗଛରେ ଥିଲା। ସେଇଠୁ ତାକୁ ଯେତେବେଳେ ଟୋପି ବିକାଳି ଶୋଇ ପଡିଛି, ମାଙ୍କଡ ସବୁ ତା ଟୋପି ନେଇ ଯାଇଛନ୍ତି। ନେଇ ଯାଇଛନ୍ତି, ନେଇ କଣ କରିଛନ୍ତି? ଟୋପି କଣ କରନ୍ତି? ମୁଣ୍ଡରେ ପିନ୍ଧନ୍ତି। ସିଏ ତାକୁ ନେଇକି ମୁଣ୍ଡରେ ପିନ୍ଧି ପଡିଛନ୍ତି। ଯେତେବେଳେ ଟୋପି ବାଲା ଉଠିଲା, କଣ ଦେଖିଥିବ? ତା ଟକେଇରେ ଟୋପି ଅଛି ନା ନାହିଁ? ନାହିଁ। ସେଇଠୁ ଟୋପି ଖୋଜିଥିବ। ଟୋପି ଯେତେବେଳେ ଖୋଜିଲା, ଗଛ ବନେଇଲା, କଣ ଦେଖିଲା? ମାଙ୍କଡ ପିନ୍ଧିଛନ୍ତି। ସେଠୁ କଣ କରିବ? କଣ କହିବ? "ମାଙ୍କଡ ଭାଇ, ମାଙ୍କଡ ଭାଇ, ମୋ ଟୋପି ଦିଅ।" ମାଙ୍କଡ କଣ ଟୋପି ଦେବେ? ଦେବେ? ସେଠୁ ମାଙ୍କଡ ଟୋପି ଦେଲେନି। ମାଙ୍କଡ କଣ ଗୋଟେ ପଶୁ, ତାର କଣ ବୁଦ୍ଧି ଅଛି? ବୁଦ୍ଧି ନାହିଁ। କିନ୍ତୁ ମଣିଷ ବହୁତ ବୁଦ୍ଧିଆ। ସିଏ କଣ କଲା? ତା ବୁଦ୍ଧି ଖଟେଇଲା। କଣ କଲା? ସିଏ ଗୋଟେ ଟୋପି ପିନ୍ଧିଥିଲା, ତା ଖରା ହଉଥିଲା ନା, ଟୋପି ମଡେଇଥିବ, ତା ଟୋପି କାଢିକି ତଳେ ପକେଇଦେଲା। ପକେଇଦେଲା, ଯେତେବେଳେ ପକେଇଦେଲା, କଣ ହେଇଥିବ କିଏ କହିବ? ମାଙ୍କଡ ବି ତା ଟୋପିକି ପକେଇଦେଲା, କାରଣ ସେ ପଶୁ, ତାଙ୍କର ବୁଦ୍ଧି ନାହିଁ। ସିଏ ତାଙ୍କ ସବୁ ଟୋପି କାଢିକି ତଳେ ପକେଇଦେଲେ। ସେଠୁ ମା ଟୋପି ବାଲା କଣ କରିବ? ସବୁ ଟୋପିକି ଗୋଟେଇକି ନେଇକି ତା ଟୋକେଇରେ ପୁରେଇକି ନେଇକି ବିକିଦେ ପଳେଇଲା। ଏବେ କହିଲ, ଏଥର ତମେ କଣ ଶିଖିଲ? କିଏ କହିବ? ତମେ କହିଲ ରଞ୍ଜୁକା। ବୁଦ୍ଧି ଥିଲେ ଆମେ ନିଶ୍ଚିତ ଅନ୍ୟମାନଙ୍କୁ ଜିତି ପାରିବା। ଆଉ କିଏ କହିବ? ପ୍ରିୟଙ୍କା କହିଲ, ଆଉ କଣ ହେଇପାରିବ? ବୁଦ୍ଧି ଥିଲେ ଆମେ ଆମ ଜିନିଷ ବି ଫେରି ପାଇବା। ହଁ, ସବୁ ସୁନା ପିଲା। ସୁଚି, ତମେ ତମେ କହିଲ। ତାହା ଅନ୍ୟର ଜିନିଷ ଆମେ ନବା ନାହିଁ। ହଁ, ତମେ କହିଲ ଲିଜା। ବୁଦ୍ଧି ଥିଲେ ଆମେ ସଫଳ ପାଇପାରିବା। ବୁଦ୍ଧି ଥିଲେ ଉପାୟ ଆସେ। ଏଇ ଦେଖିଲ, କେତେ କଥା ଶିଖିଗଲେ ଛୁଆ। ସବୁ ଜାଣିଲ। ଏବେ ସବୁବେଳେ ଚାଲାକ ହବ, ବୁଦ୍ଧି ଖଟେଇବ, ବୁଝିଲ? ଆଉ ସମସ୍ତେ ନିଜ ପାଇଁ